ବର୍ଷା ପାଗରେ ଆଳୁ କଷା ବରା ଖାଇବାର ମଜା ହିଁ ଅଲଗା। ଚାଲନ୍ତୁ ଆଜି କରିବା ଆଳୁ କଷା ସେକେଣ୍ଡ ଷ୍ଟାଇଲ୍। ପ୍ରଥମେ ଆଳୁ କଷି ଦେଇଦେଇ ଚୋପା ଛଡ଼େଇକି ରଖି ଦେଇଛି। ତାପରେ କଢ଼େଇଟା ବସେଇ ଦେଇ ତେଲ ପକେଇ ପଞ୍ଚ ଲଙ୍କା ଦୁଇଟା ଛାଡ଼ିଦେଲି। ତାପରେ ଟିକେ ଫୁଟଣ ଦେଇ ଫୁଟଣ ଫୁଟି ଆସିଲା ପରେ ଲଙ୍କା, ପିଆଜ, ରସୁଣ, ଅଦା ମସଲାଟାକୁ କଷିଦେଲି। କଷି ହେଇସାରିଲା ପରେ ସେଇଟା କଷି ହେଇସାରିଲା ପରେ ସେଇଟା ଟିକେ ସମୟ ପରେ ଚିକେନ୍ ମସଲା, ଲଙ୍କା ପାଉଡ଼ର ଆଉ ହଳଦୀ, ଲୁଣ ପକାଇ ତାକୁ ଆଉ ଟିକେ କଷି ଟିକେ ସମୟ କଷି ସାରିଲା ପରେ ଟିକେ ପାଣି ଦେବା। ତାକୁ ପୁଣି କଷିବା ପୁଣି ଟିକେ ପାଣି ଦେଇ ପୁଣି କଷି ତାପରେ ଆଳୁ ସିଝା ହେଇଥିବା ଆଳୁକୁ ପକାଇ ଦେଇ ଆଉ ଟିକେ କଷିଦେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ କଷା।